ପିପିଲି ଟୋଲ୍ଗେଟ୍ରେ ଟେନସନ୍, ହୋଲି ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ ଲୋକେ, ଏପରିକି ଟୋଲ୍ଗେଟ୍ରେ ଭଙ୍ଗାରୁଜା କରିବା ସହ ବୋମାମାଡ଼ ହୋଇଛି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ନାକେଦମ ହୋଇଛି ପୋଲିସ। ଟୋଲ୍ଗେଟ୍ରେ ଶିଉଳା ଓ ଉଜାଣିପଡ଼ା ଗାଁ ଲୋକଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଉତ୍ତ୍ୟକ୍ତ ଲୋକେ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲାଇ ଆସୁଛନ୍ତି। ଉତ୍ତ୍ୟକ୍ତ ଲୋକେ ପିପିଲି ଟୋଲ୍ଗେଟ୍ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ଗ୍ରାମବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ନିରୁପାୟ ହୋଇପଡ଼ିଛି ପୋଲିସ। ଅଧିକ ଗ୍ରାମବାସୀ ଓ କମ୍ ପୋଲିସ ଫୋର୍ସ ଥିବାରୁ ପରିସ୍ଥିତିକୁ ଆୟତ୍ତ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଦୁଇ ଗାଁ ଲୋକଙ୍କ ମଧ୍ୟରେ ସଂଘର୍ଷରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପିପିଲି SDPO ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।